ବାପାଙ୍କ ଭଲ ହେବା କଥା ଘରେ ଜଣେଇବାରୁ ଅଟକେଇବାକୁ ହେବ। କାହିଁକି ନା ସେମାନେ ଯଦି କାହାକୁ ଏ କଥା ଜଣେଇ ଦେବେ ତାହେଲେ ମା ବି ଜାଣିଯିବେ ଯେ ବାପା ଭଲ ହୋଇଯାଇଛନ୍ତି। ଆଉ ତାପରେ ତାପରେ କ'ଣ ଯେ ହେବ। ହେ ମା ଦକ୍ଷିଣକାଳୀ, ମୋତେ ତ ବହୁତ ଡର ଲାଗୁଛି। ଏବେ ମୁଁ କ'ଣ କରିବି, କ'ଣ କରିବି? କ'ଣ ହେଲା ଦୃଷ୍ଟି? ପିସି ନାନୀ ପରା ତମକୁ କିଛି ପଚାରିଲେ ତମେ ତାଙ୍କୁ କିଛି ଉତ୍ତର କାହିଁକି ଦଉନ? ଆଉ ମୁଁ ବୁଝିପାରୁନି, ଏସିରେ ରହିବି ତମ ଦେହରୁ ଏତେ ଝାଳ କାହିଁକି ବାହାରୁଛି? ଦେଖ ଦୃଷ୍ଟି, ଯଦି କିଛି ଅସୁବିଧା ହେଇଛି ତାହେଲେ ସେ କଥା ଆମକୁ ବି କୁହ। ଦେଖନ୍ତୁ ଦୀପ, ମୁଁ ଆପଣଙ୍କ ଆଗରେ ହାତ ଚଢୁଛି। ଆପଣ ଦୟାକରି ମୋତେ ଏତେ କଥା ପଚାରନ୍ତୁ, ବାସ ମୁଁ ଯାହା କହୁଛି ସେୟା କରନ୍ତୁ। କୁହନ୍ତୁ ଦୀପ ବାବୁ, ଆପଣ କ'ଣ ମୋର ଗୋଟେ କଥା ବି ମାନିବେନି? ନାଇଁ ଦୃଷ୍ଟି, ତମକୁ ହାତ ଯୋଡ଼ିବା କିଛି ଦରକାର ନାହିଁ। ତା ଛଡ଼ା ଆଜି ତମେ ମୋ ପାଇଁ ଯାହା ବି କରିଛ ସେଥିପାଇଁ ମୁଁ ସାରା ଜୀବନ ତମ ଋଣୀ ହିଁ ରହିବି। ଏବେ କୁହ, ତମେ ଯାହା କହିବ ମୁଁ ସେଇଆ କରିବି। ଦିବ୍ୟ ବାବୁ, ମୁଁ ବାସ୍ ଏତିକି ଚାହେଁ ଯେ ମୁଁ ନ କହିବା ପର୍ଯ୍ୟନ୍ତ ଆପଣ ବାପାଙ୍କ ଭଲ ହେବା କଥା କାହାକୁ ବି କହିବେ। କୁହ, ଆପଣ କ'ଣ ମୋ କଥା ମାନି ଏତିକି କରିପାରିବେ? ନାଇଁ ଦିବ୍ୟ ବାବୁ, ଆପଣ ଦୟାକରି ମୋତେ ଏବେ ଆଉ କୌଣସି ପ୍ରଶ୍ନ ପଚାରନ୍ତୁନି। କାହିଁକି ମୁଁ ଏବେ ଆପଣଙ୍କୁ ଏହା କାରଣ କେବେ ବି କହିପାରିବିନି। ବାସ୍ ଏତିକି ଜାଣି ରଖନ୍ତୁ ଯେ ମୁଁ ଯାହା ବି କରୁଛି ସେସବୁ କେବଳ ବାପାଙ୍କ ଭଲ ପାଇଁ ହିଁ କରୁଛି। ଦିବ୍ୟ, ତତେ ଦୃଷ୍ଟିକୁ ଏହାର କାରଣ ପଚାରିବା କିଛି ଦରକାର ନାହିଁ। ତାପସର ଭଲ ହୋଇଯିବା ଖବର ସେ କାହାକୁ ଜଣାଇବା ପାଇଁ କାହିଁକି ମନା କରୁଛି ସେ କଥା ମୋତେ ଜଣା ଅଛି। ଦେଖ ଦିବ୍ୟ, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଦୃଷ୍ଟି ତାପସକୁ ସବୁ ବିପଦରୁ ଦୂରେଇ ରଖିବାକୁ ଚାହେଁ, ସେଇଥିପାଇଁ ସେ ଆମକୁ ଏସବୁ କାହାକୁ ନ ଜଣାଇବା ପାଇଁ ବାରମ୍ବାର ମନା କରୁଛି। ଦୃଷ୍ଟି, ତୁ ବି ଗୋଟେ କଥା ମନେ ରଖ, ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଅଛି ଆମର କେହି କିଛି ବି କ୍ଷତି କରିପାରିବେନି। ଆଉ ମୋତେ ଯାହା ଲାଗୁଛି ଆଜି ଭଗବାନଙ୍କ କୃପାରୁ ହିଁ ତୁ ଆଉ ତାପସ ଏତେ ବଡ଼ ବିପଦରୁ ବାହାରି ପାରିଛ। ଶୁଣୁ ଦିବ୍ୟ, ଦୃଷ୍ଟି ଆଉ ତାପସ ତ ଏବେ ଭଲ ଅଛନ୍ତି, ତୁ ଯା ଭଗବାନଙ୍କ ପାଖରେ ସେମାନଙ୍କ ପାଇଁ ଟିକେ ପୂଜା କରିଦେଇକି ଆସିବୁ। ଜି ସାର୍ଥକରେ ଜି ଭାଇପ ଆପ୍ ଏବେ ଡାଉନଲୋଡ କରନ୍ତୁ।